ଖୋର୍ଦ୍ଧା ଜିଲ୍ଲା ବିଷ୍ଣୁଡିହି ପଞ୍ଚାୟତ ଅନ୍ତର୍ଗତ ଖଣତ ନୂଆସାହିର ଭିନ୍ନକ୍ଷମ ପ୍ରକାଶ ଦାସ ପରିବାର କହିଲେ ବୃଦ୍ଧ ବାପା ମା ସହ ଦୁଇ ଝିଅ ଓ ସ୍ତ୍ରୀ। ପରିବାର ଚଳାଇବାର ବୋଝ ପ୍ରକାଶଙ୍କ ମୁଣ୍ଡରେ। ହେଲେ କେମିତି ବା ଚଳିବ ପରିବାର, କିଏ ତାଙ୍କୁ ସାହା ହେବ? ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଗଣମାଧ୍ୟମ ଜରିଆରେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ସେ। 75% ଭିନ୍ନକ୍ଷମ ହୋଇ ବି ହାର ମାନିନାହାନ୍ତି ପ୍ରକାଶ। ନିଜେ ଚଳିବା ପାଇଁ ଅସମ୍ଭବ, ତଥାପି ପରିବାର ପ୍ରତିପୋଷଣର ଦାୟିତ୍ୱରୁ ସେ ଓହରି ଯାଇନାହାନ୍ତି। ଆଉ ସେଇଥିପାଇଁ ତ ଏକ ହୋଟେଲରେ ସ୍ୱଳ୍ପ ଟଙ୍କାରେ ଯାଇ ବାସନ ମାଜୁଥିଲେ, କିନ୍ତୁ ତାଙ୍କର ଅକ୍ଷମତା ପାଇଁ ମାଲିକ ତାଙ୍କୁ ସେ କାମରୁ ବାହାର କରିଦେଲେ। ଆଉ ସେବେଠୁ ଚିନ୍ତାରେ ପଡ଼ିଯାଇଛନ୍ତି ସେ। ଭିନ୍ନକ୍ଷମ ପାଇଁ କୌଣସି ଜାଗାରେ ବି ତାଙ୍କୁ କାମଟିଏ ମିଳୁନି। ଆଉ ଏଭଳି ସ୍ଥିତିରେ ତାଙ୍କୁ ସାହା ହୋଇଛି ସରକାରୀ ସହାୟତା, ମାସକୁ ଭତ୍ତା ମାତ୍ର 700 ଟଙ୍କା ଓ ରାସନ କାର୍ଡ଼ରେ ଚାଉଳ। ହେଲେ ଏ ସହାୟତାରେ ବି ସରୁନି ପ୍ରକାଶଙ୍କ ଦୁଃଖ। ଆଉ ସେଇଥିପାଇଁ ପିଲାମାନଙ୍କର ଟ୍ୟୁସନ୍ ଯିବା ବି ସେ ବନ୍ଦ କରିଦେଇଛନ୍ତି। ଯେଉଁଠି ଦିଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ପିଲାମାନଙ୍କର ପାଠ ପଢ଼ାବା ପଚାରି କିଏ? ତେବେ ପ୍ରକାଶଙ୍କୁ ଏକ ଟ୍ରାଇ ସାଇକେଲ ସହ କିଛି ସରକାରୀ ସୁବିଧା ଯୋଗାଇ ଦିଆଗଲେ ସେ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି କହିଛନ୍ତି ପ୍ରକାଶ ଦାସ। କ'ଣ ତ ନୂଆ ଆଜ୍ଞା, ମୁଁ ଛୋଟା ଭତ୍ତା 700 ମିଳିବାରୁ ଦେଖୁଛନ୍ତି ତ ପନିପରିବା ଯାହା ରେଟ୍, ସେଥିରେ କେମିତି ପିଲାମାନଙ୍କୁ ଚଳେଇବି ବା ଟ୍ୟୁସନ୍ ପିଲାମାନଙ୍କର ବନ୍ଦ କରିଦେଲି ଏଇ ପଇସା ସୁବିଧା ଅସୁବିଧା ଯୋଗୁଁ। ତେଣୁକରି ମୋର ବି ସାଇକେଲଟେ ନାହିଁ କି ଗଭର୍ଣ୍ଣମେଣ୍ଟର କିଛି ବି ଲୋନ୍ ବି ଆକାରରେ ନାହିଁ, ଦୋକାନ ବାଡ଼ି ବି କିଛି ସଂସ୍ଥା କରିବା ପାଇଁ କିଛି ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ ନାହିଁ। ଆଉ ଏ ଯେଉଁ ରାସନ କାର୍ଡ଼ଟେ ବି 20 କିଲୋ କି 15 କିଲୋ ଚାଉଳ, ସେ ବି 10 ଦିନ କି 7 ଦିନ ଯାଉଛି, ମାଆର ବି ଭତ୍ତା ହେଇନି। ତେଣୁକରି ଆଉ ଏମିତିଆ ପରିସ୍ଥିତି ମୋର ସବୁ। ଆଉ ମୋ ନାଁ ଚୈତନ୍ୟ ଦାସ, ପ୍ରକାଶର ବାପା ମୁଁ। ଆଉ ପୁଅ ତ ଜନ୍ମରୁ ଛୋଟା, ଆଉ ତାକୁ ତା ସମୟ ତ ଆସିଲା ନିରହ ପିଲାଟି ଦେଖିକି ବାହା କରିଲୁ। ବାହା କରି ତାର ଭଗବାନ ତାକୁ ଯୋଡ଼େ ମାଇକିନୀ ପିଲା ଦେଲେ, ଦେବାକୁ ତାର ରୋଜଗାର କିଛି ନାହିଁ। ଆଉ ଏଇ ଭତ୍ତା 700 ଟଙ୍କା ପାଉଛି, ସେଥିରୁ ପାଠ ପଢ଼ିବ କେତେ ପିଲାଙ୍କୁ, ସେ ଖାଇବ କେତେ, କ'ଣ କରିବ, ତେଲ ଲୁଣ କେତେ କ'ଣ କରିବ। ତେଣୁ ଆପଣ ଯଦି କିଛି ସାହାଯ୍ୟ କି ଉପକୃତ କରିବେ କି ଗାଡ଼ି ଖଣ୍ଡ କେଉଁଠୁ ଦେବେ କି ଲୋନ୍ ଆକାରରେ କ'ଣ ସାହାଯ୍ୟ କରିବେ ସରକାର ତରଫରୁ, ମାନେ ସେଠି ମଣିଷ ହୁଅନ୍ତା। ଆଉ କ'ଣ ନୀଳକଣ୍ଠ ମୁଁ ଦେଖୁଛି ବୋଲେ ସେ ଜନ୍ମରୁ ତ ସେମିତିଆ ହେଇକି ଛୋଟା ହେଇକି ଚାଲିଛି, ଆଉ ତାର ମଧ୍ୟ ଇନକମ୍ ସେ ନାହିଁ, ଆଉ ବଡ଼ ହଇରାଣରେ ଚଳୁଛି। ଫେରେ ଦୁଇଟା ଝିଅ, ଫେରେ ଭଗବାନ ଏମିତିଆ ଅବସ୍ଥା ଦେଇଛନ୍ତି ଯେ ଦୁଇଟା ଝିଅ, ଫେରେ ପୁଅ ନାହିଁ, ସେ ଖାଇବ କ'ଣ, ପିନ୍ଧିବ କ'ଣ, ସ୍କୁଲ ପାଠ ପଢ଼ିବ କେମିତି, ଆଜିକାଲି ଯେଉଁ ପ୍ରକାର ରେଟ୍ ପରିବାପତ୍ର ମାଛପତ୍ର ସେ ମଧ୍ୟ ଚଳେଇଲା, ଆମେମାନେ ରୋଜଗାର କରୁଛୁ ଯେ ଚଳେଇପାରୁନୁ, ସିଏକୁ ବା କ'ଣ ଚଳେଇବ। ତାକୁ ସାଇକେଲଟେ ହେଲେ ଟିକେ ଭଲ ହୁଅନ୍ତା, କିଛି ସରକାର ତରଫରୁ ସାହାଯ୍ୟ ହେଲେ ଆମେ ଟିକେ ଭଲ ଟିକେ ଉପକୃତ ହୁଅନ୍ତୁ। ଆଉ ଅପରପଟେ ତାଙ୍କୁ ଟ୍ରାଇ ସାଇକେଲ ଯୋଗାଇ ଦେବାକୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ପ୍ରକାଶଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର। ଶେଷଦେବ ପ୍ରଧାନ, ବିଷ୍ଣୁଣ୍ଡିଆ ପଞ୍ଚାୟତ ସରପଞ୍ଚ। ଗଭର୍ଣ୍ଣମେଣ୍ଟଙ୍କ ସୁବିଧା ହିସାବରେ, ସରକାରଙ୍କ ସୁବିଧା ହିସାବରେ ସିଏ ଅଲରେଡ଼ି ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ରାସନ କାର୍ଡ଼ ବି ଅଛି, ତାଙ୍କୁ ଚାଉଳ ମିଳୁଛି। କିନ୍ତୁ ଗରିବ ଲୋକ ହିସାବରେ ଘର ଖଣ୍ଡେ ପାଇଁ ଆମେ ଲେଖିକି ଦେଇଛୁ। ମଝିରେ ଏକ NGO ସଂସ୍ଥା ଆସିଥିଲା, କିଛି ପଇସା ଡିପୋଜିଟ୍ କଲେ ଏକ ସ୍କୁଟର ଦେଉଥିଲେ, କିନ୍ତୁ ତାଙ୍କର ସମ୍ବଳ ନଥିଲା, ସେ ସେଇଟା ନେବା ପାଇଁ ମନା କଲେ। କିନ୍ତୁ ବହୁତ ଦିନ ପୂର୍ବେ ତାଙ୍କୁ ଏକ ବାଇସାଇକେଲ ମିଳିଥିଲା, ସେ ସାଇକେଲଟି ନଷ୍ଟ ହୋଇଯାଇଛି। ଏବେ ଆପଣଙ୍କର କିଛି ମିଡ଼ିଆ ବନ୍ଧୁ କି ଅନ୍ୟ ଲୋକଙ୍କ ସାହାଯ୍ୟରେ ଖବର ମୁଁ ପାଇଲି, ବିଡ଼ିଓଙ୍କ ପାଖକୁ ଯାଇଛି, ମୁଁ ବି ବିଡ଼ିଓଙ୍କୁ ଖବର ଦେଇଛି, ତାଙ୍କୁ ଏକ ସାଇକେଲ ବି ଯୋଗାଇ ଦିଆଯିବ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ। ଆଡମିସନ୍ ଓପନ୍ ଭାଇସ୍ ମଡର୍ଣ୍ଣ ଡ୍ୟାନ୍ସ ଏକାଡେମୀ। 6 ବର୍ଷରୁ ଉର୍ଦ୍ଧ କୁନି କୁନି ପିଲା ଓ ମହିଳାମାନଙ୍କୁ ନାଚ ଶିଖାଇବା ପାଇଁ ଚାହୁଁଥିଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଭାଇବ୍ସ ମଡର୍ଣ୍ଣ ଡ୍ୟାନ୍ସ ଏକାଡେମୀ ସହିତ, ସ୍ୱର୍ଣ୍ଣବିହାର ନିୟର କଲ୍ୟାଣ ମଣ୍ଡପ ବାଲୁଗା। ଯୋଗାଯୋଗ କରନ୍ତୁ ଲୀନା ଶତପଥୀ, ମୋବାଇଲ ନମ୍ବର 7978408309। ନମସ୍କାର ଆପଣମାନଙ୍କୁ, ମୁଁ ଆପଣଙ୍କ ଏରୋବିକ୍ ଟ୍ରେନର ଆଣ୍ଡ ଡ୍ୟାନ୍ସ ଟିଚର ଲୀନା ଶତପଥୀ। ମୋର ଆଡ୍ରେସ୍ ଆପଣମାନଙ୍କ ସାଙ୍ଗରେ ବହୁତ ଥର ମୁଁ ମୋ ୟୁଟ୍ୟୁବରେ ଆଣ୍ଡ ଫେସବୁକରେ ବି ସେୟାର କରିସାରିଛି। ଆଣ୍ଡ ସୋ ସ୍ପେଶାଲ ଫ୍ୟାସିନେସନ୍ ମୋର ଏଠି ରହୁଛି ଏରୋବିକ୍ସର ଫର୍ ୱେଟ୍ ଲସ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି।
ଖବର ସେହିପରି ଲେଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ୍ ଟିଭି ନ୍ୟୁଜ୍ର ଫେସବୁକ୍ ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ୍ ଟିଭି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ।